କ'ଣ ଆପଣମାନେ ଜାଣିଛନ୍ତି, କ୍ରମା ନାମକ ଜଣେ କେଉଟୁଣୀ ବୁଢ଼ୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜଣେ ଭକ୍ତ ଥିଲେ। ଥରେ ସେ ପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଯାଇଥିଲେ। ପ୍ରଭୁଙ୍କ ଶ୍ରୀମୁଖ ଦର୍ଶନ କରି ସେ ଆତ୍ମବିଭୋର ହୋଇଗଲେ। କିନ୍ତୁ ପ୍ରଭୁଙ୍କ ପାଖେ ଲାଗିଥିବା 60 ପଉଟି ଭୋଗ ତାଙ୍କୁ ଭଲ ଲାଗିଲା ନାହିଁ। ସେ ଭାବିଲେ ଯେ ଏତେ ସୁନ୍ଦର ହୋଇକି ସେ କେମିତି ଏତେ ନିରାମିଷ ଭୋଜନ କରୁଛନ୍ତି ବୋଲି। କେଉଟୁଣୀ ହୋଇଥିବାରୁ ସେ ପ୍ରଭୁଙ୍କ ପାଖରେ ମାଛ ଭୋଗ ଲଗାଇବା ପାଇଁ ମନେ ମନେ ଭାବିଲେ। ଅତି ଶ୍ରଦ୍ଧାରେ ସେ ମାଛ ରାନ୍ଧି କଦଳୀ ପତ୍ରରେ ଘୋଡେଇ ପ୍ରଭୁଙ୍କ ପାଇଁ ନେଲେ। କିନ୍ତୁ ସେ ମାଛର ଗନ୍ଧ ବହୁତ ଦୂର ଯାକେ ବାସୁଥିଲା। ମନ୍ଦିର ଭିତରକୁ ମାଛ ଭୋଗ ନେଉଥିବା ବେଳେ ଜଣେ ପୂଜକ ସନ୍ଦେହ କରି ସେ ଲୁଚାଇଥିବା ଭୋଗକୁ ଦେଖାଇବା ପାଇଁ କହିଲେ। ଯେତେବେଳେ ସେ କଦଳୀ ପତ୍ର ଖୋଲିଲେ, ସେ କେଉଟୁଣୀ ବୁଢ଼ୀ ନିଜେ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେ କଦଳୀ ପତ୍ର ତଳେ ମାଛ ନଥିଲା, ତାହା ମହ ମହ ବାସୁଥିବା ପଣସରେ ବଦଳି ଯାଇଥିଲା। କେଉଟୁଣୀ ବୁଢ଼ୀ ନିଜର ଭୁଲ ବୁଝିଲେ ଏବଂ ପ୍ରଭୁଙ୍କ କରୁଣା ପାଇଁ ସେ ନିଜକୁ ଧନ୍ୟ ମନେ କଲେ। ସେବେଠାରୁ ଆମିଷ ପରିତ୍ୟାଗ କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭକ୍ତିରେ ଜୀବନ